ଏପି ଗୋଟେ ସଂଖ୍ୟା ବଢ଼ି ବଢ଼ିଯିବ କାରଣ ଓଡ଼ିଶାରେ ସମସ୍ତ ନିର୍ବାଚନ ଶେଷ ଚାରୋଟି ପର୍ଯ୍ୟାୟରେ ହେଉଛି ଆପଣ ଜାଣିଛନ୍ତି ଯେତେବେଳେ ଶେଷ ଚାରୋଟି ପର୍ଯ୍ୟାୟରେ ହେବ ନିର୍ବାଚନ ଧୀରେ ଧୀରେ ଭାରତବର୍ଷର ଅନେକ ଜାଗାରୁ ନିର୍ବାଚନ ସରିଯିବ ତେଣୁ ସେ ଦଳ ସେଠିକାର ଯେଉଁ ବିଜେପି ନେତାମାନେ ସେ କେଉଁଠିକି ଆସିବେ ତାଙ୍କ ଭିତରୁ ଅଧିକାଂଶ ଭୁବନେଶ୍ୱର ଆସି କନସେଟ୍ରେଟ୍ କରିବେ ଓଡ଼ିଶାକୁ ଆସିବେ ତେଣୁ ସେତେବେଳେ ସେମାନଙ୍କର କନସନଟ୍ରେସନ ଓଡ଼ିଶାରେ ବଢ଼ିଯିବ ଅପରପକ୍ଷରେ বিজেডি সেইটি অসুবিধার পড়ব কারণ বিজেডি সম্পূর্ণ ভাবে নবীন পট্টনাক উপর নির্ভর করুচি বিজেডি দ্বিতীয় শ্রেণীর যে ক্যাপের বাহার করে পার্নি বর্তমানে সে পান্ডিয়ান উপর নির্ভর করুতেন তো দ্বিতীয় শ্রেণীরা ক্যাম্পে যে স্টার তািকার বহু লেম সে কৌশো স্টার বর্তমান ক্যাম্পে সামিল করে নি হুয়ে তো আগুন হয়ে পড়ে মুি কিন্তু বর্তমান বিজেডি সেই ধরনের যদি মুকাবিলা ন করব এমন যদি করবে ଏବଂ ନେତୃତ୍ୱଙ୍କ ପାଖରେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ଆଉ କିଏ ପ୍ରଭାବଶାଳୀ ଆପଣଙ୍କୁ ଲାଗୁଛି ଇଫେକ୍ଟିଭ୍ ହେଇପାରିବ ନିଶାରେ ଯଦି ଦେଖିବା ଆପଣ କଂଗ୍ରେସ ବିଜେପିର ତ ସବୁଠୁ ବଡ଼ ଦୁର୍ବଳତା ହେଉଛି କ'ଣ ଇଏ ଦଳ ଭିତରେ ଯେଉଁ ସେକେଣ୍ଡ ରାଙ୍କ ଲିଡ଼ରସିପ୍ ସୃଷ୍ଟି କରିବା କଥା ସେମାନେ ଅନେକଟା କରିନାହାନ୍ତି ଯଦିଓ ଏ ଦଳରେ ଅଛନ୍ତି ପୁରୁଖା ନେତା ଅଛନ୍ତି ଯେଉଁମାନେ ବହୁ ବର୍ଷ ହେଲା ବିଧାୟକ ଅଛନ୍ତି ମନ୍ତ୍ରୀ ଅଛନ୍ତି ବିଜୁ ପଟ୍ଟନାୟକ ବେଳୁ ଅଛନ୍ତି କିନ୍ତୁ ସେମାନଙ୍କୁ ରାଜ୍ୟରେ କ୍ୟାମ୍ପେନ୍ କରିବା ପାଇଁ ଠିକ୍ ଭାବରେ ବର୍ତ୍ତମାନ ତା ନିୟୋଜିତ କରାଇନାହିଁ କିନ୍ତୁ ବର୍ତ୍ତମାନ ଏଭଳି ସମୟ ଆସୁଛି ବିଜେଡ଼ି କି ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ କାରଣ ଯେତେବେଳେ କନସେଣ୍ଟ୍ରେସନ୍ ଓଡ଼ିଶାରେ ବିଜେପିର କନସେଣ୍ଟ୍ରେସନ୍ ଆହୁରି ବଢ଼ିଯିବ ଏଇଟା ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଅନାଡ଼େ ଯେତେବେଳେ ନିର୍ବାଚନ ସବୁ ସରିଯିବ ସମସ୍ତେ ଏଇଠି କନସେଣ୍ଟ୍ରେଟ୍ କରିବେ ସେତେବେଳେ ବାରମ୍ବାର କନସେଣ୍ଟ୍ରେସନ୍ ହେବ মুছি প্রথমত লোকসভা তাঁর দরকার দ্বিতীয় কথা হচ্ছে যদি লোক মান ভিতরে পশি যাব যে ওড়শার পর্যন্ত সরকার পরিবর্তন করা তাহলে তার বিজেপি হয়ে যাব কারণ এই যে লোক ভিতরে পশি যোগঙ্ক ভিতরে এই বিজেপি ক্রিয়েট করে তো না ধীরে ধীরে ক্রিয়েট হ্যাঁ নাপারি নি কত বট যাচ্ছি কম করেপারে মুহলি যদি লোক মান ভিতরে সে ভাবনা আসে বর্তমান সেভাবে ভাবনা ওড়িশ সে দিগেরে কিন্তু যে যেত যে ভাবুমেন পরনার দরকার সে কাহুক যাবে কেউ যেন যে পরিবর্তন পরে চিন্তা করে সে আও তো সেই তো মানে বিকল্প ভাগার অন কারণ কংগ্রেসটা এটি তৃতীয় শক্তি বাহার অগুলো সরকার গড়িপারে এ বিশ্বাস লোক আসু না